ଜଗନ୍ନାଥ। ଏଇଟା ହେଉଛି ଭାତ, ପଖଳା ଭାତ। ଏ ଭାତ ଧିରେ ପିମ୍ପୁଡ଼ି ପଡ଼ିଯାଇଛି। କହନ୍ତି ଯେଉଁମାନେ ପାଠ ପଢ଼ନ୍ତି ଗୋଟେ କ୍ୟାରିୟର କରିବାକୁ ଚାହାନ୍ତି ବହୁତ ସହଜରେ ହେଇଯାନ୍ତି ଯେଉଁମାନେ କହନ୍ତି ସେଇମାନଙ୍କୁ ଜାଣିବା ପାଇଁକି। ଏ ଭାତ ଆଧିରେ ପିମ୍ପୁଡ଼ି ପଡ଼ିଯାଇଛି। ଆଉ ଇଏ ଆଜିର ଭାତ ନୁହେଁ, 3 ଦିନର ଭାତ। 3 ଦିନର ଭାତ କାମ କରିବାକୁ ପଡ଼ୁଛି। କାମରୁ ଆସିବା ପରେ ପୁଣି ରୋଷେଇ କରିକିରି ଖାଇକିରି ପୁଣି ପରୀକ୍ଷା ଅଛି, ପରୀକ୍ଷାକୁ ଯିବାର ଅଛି। ମୋ ପାଖରେ ସମୟ ନାହିଁ, ତେଣୁକରି ରୋଷେଇ ବି କରିପାରୁନି ଖାଇବା ପାଇଁକି। ଫାଷ୍ଟକୁ ଏଇ 3 ଦିନର ଭାତ ଥିଲା, ଏ ଭାତଟାକୁ ମୁଁ ଧୋଇ ଦେଉଛି। ଆମ୍ବିଳା ଟିକେ ଲାଗିବ, ଲାଗିଲେ କ'ଣ କରିବା, ଖାଇଦେବା। ସମୟ ନାହିଁ ନା, ଆଉ ଏକୁଟିଆ ସବୁ କରିବାକୁ ପଡ଼ୁଛି। ତେଣୁକରି ଯେଉଁ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ସୋସାଇଟି ହୁଅନ୍ତୁ, କୁହନ୍ତି ତୁମେ କ'ଣ କରୁଥିଲ କି, ଖାଲି ବସିକି ପାଠ ପଢ଼ୁଥିଲ। ଯେଉଁ ପିଲାଟା ଏକୁଟିଆ ସଂଘର୍ଷ କରେ, ପାଠ ପଢ଼େ, କ୍ୟାରିୟର କରିବାକୁ ଚେଷ୍ଟା କରେ, ଆଉ ସେ ଜବ୍ କରିବା ପରେ ଯେଉଁ ପଇସା ଆସେ ସେ ପଇସାଟାକୁ ସେ ଏକୁଟିଆ ଏନ୍ଜୟ କରେନି, ଏକୁଟିଆ ରଖେନି। କିନ୍ତୁ ସେଇ ପଇସାଟାକୁ ସେ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ତାର ସୋସାଇଟି ହଉ, ରିଲେଟିଭ୍ସ ହଉ, ସମସ୍ତଙ୍କର ଆବଶ୍ୟକତାରେ ସହଯୋଗ କରେ, ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରେ। ଆଉ ଯଦି କେଉଁଠି ଖର୍ଚ୍ଚ କରି ନପାରେ, ସେଠି ସମସ୍ତେ କହନ୍ତି କି ନାଇଁ ପଇସା ଦେଲାନି, ସେଠି ମୁହଁ ସମସ୍ତଙ୍କର ବଡ଼ ହେଇଯାଏ, ସମ୍ପର୍କରେ ଅଭିମାନ ଆସେ। କିନ୍ତୁ ଦେଖନ୍ତୁ, ସଂଘର୍ଷ କରିବା ବେଳେ କେହି ସାଥରେ ନଥାନ୍ତି। ପିମ୍ପୁଡ଼ି ପଡ଼ିଛି ଭାତରେ। ସଂଘର୍ଷ କରିବା ବେଳେ କେହି ସାଥରେ ନଥାନ୍ତି। ସଂଘର୍ଷ ଏକୁଟିଆ କରିବାକୁ ପଡ଼େ, କଷ୍ଟ ଏକୁଟିଆ ସହିବାକୁ ପଡ଼େ। ଏହି ସମୟରେ କେଉଁ ରିଲେଟିଭ୍ସ ଅଛନ୍ତି, କେଉଁ ସୋସାଇଟି ଅଛି, କେଉଁମାନେ ଅଛନ୍ତି କି ଯେଉଁମାନେ କହୁଛନ୍ତି ମାରେ ତୁ ତ ଏତେ କଷ୍ଟ କରୁଛୁ, ଏକୁଟିଆ କାମ କରୁଛୁ, କାଳେ ପାଠ ପଢ଼ୁଛୁ, ପୁଣି ପରୀକ୍ଷା ଦେବାକୁ ଯେଉଁ ରୋଷେଇ କରିପାରୁନୁ, କାଲି ସକାଳେ ତୁ ଚାକିରି କଲେ ଆମକୁ ସୁବିଧା ଅସୁବିଧାରେ 2 ପଇସା 5 ପଇସା ଆମକୁ ସହଯୋଗ କରିବୁ, ଚାଲ ଆଜି ଟିକେ ଆମେ ତୋତେ ଟିକେ ସହଯୋଗ କରିଦେଉ। କେହି କରିଦିଅନ୍ତି କି? ନାଇଁ, କରିବେନି। କିନ୍ତୁ ସକ୍ସେସ୍ ହେଇଗଲା ପରେ ସମସ୍ତେ କହିବେ ଆସିଲୁନି, ଦେଲୁନି, ଆମର ଆଜି ଏଇ ଫଙ୍କସନ୍ ହେଉଛି, ଆଇଲୁନି, এই ପ୍ରକାର କହନ୍ତି। ଦେଖନ୍ତୁ ଏ ଭାତରେ ପିମ୍ପୁଡ଼ି ପଡ଼ିଛି କେମିତି। ଏ 3 ଦିନର ଭାତ, 3 ଦିନର ଭାତ। এইটা ମୁଁ ଷ୍ଟ୍ରଗଲ୍ କରୁଛି, ମନ ଦୁଃଖ ନାହିଁ, ନିଜକୁ ଖୁସି ଲାଗୁଛି, କାହିଁକିନା ଏ ଜିନିଷଟା ସମସ୍ତେ କରିପାରିବେନି। ଆଉ ଏଇ କର୍ମର ରେଜଲ୍ଟଟା ଭଗବାନ ବି ନିଶ୍ଚୟ ଦିନେ ଦେବେ, ସେଇଟା ଆଶା ଅଛି। କିନ୍ତୁ ନୁହେଁ ଯେ ଖାଲି ଭାତ 3 ଦିନର ଖାଇଦେଲେ ହେବ। ପାଠ ପଢ଼ିବାକୁ ଅଛି, ପାଠ ପଢ଼ିବାକୁ ପଡ଼ିବ, କାହିଁକିନା ସମୟର ଆବଶ୍ୟକତା ଅଛି। ତେଣୁକରି ଏଇଠି ହେଉଛି କେବଳ ଏତିକି ନୁହେଁ, ବହୁତ ସାରା ଆସ୍ପିରାନ୍ସଙ୍କ ଲାଇଫ୍ ଥାଏ, ଏମିତିକି ବହୁତ ସଂଘର୍ଷପୂର୍ଣ୍ଣ ଥାଏ, ଷ୍ଟ୍ରଗଲିଂ ଥାଏ। ଷ୍ଟ୍ରଗଲ୍ ଟାଇମ୍ରେ କେହି ନଥାନ୍ତି, କିନ୍ତୁ ସକ୍ସେସ୍ ହେଇଗଲା ପରେ ସମସ୍ତେ ଆସନ୍ତି, ସମସ୍ତେ କୁହନ୍ତି ଆମର ଝିଅ, ଆମର ପିଲା, ଆମ ରିଲେଟିଭ୍। ବଟ୍ ରିଅଲ୍ ଷ୍ଟ୍ରଗଲ୍ ଆଉ ସକ୍ସେସ୍ ଟାଇମ୍ରେ କେହି ନଥାନ୍ତି। ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ବର୍ତ୍ତମାନ ମୁଁ 3 ଦିନର ଭାତକୁ ଧୋଇକି ଖାଇବାକୁ ଚାହୁଁଛି, ଏବେ ଖାଇବା ଅଲଗା ବି ବନେଇବାକୁ ବି ମୋ ପାଖରେ ଟାଇମ୍ ନାହିଁ। ଗୋଟେ ଖରା ଦିନ ଗୋଟେ ଆମ୍ବ ଆଣିଥିଲି ଥିଲା, ସେ ଆମ୍ବ ଲୁଣ ଟିକେ ଲଗେଇକିରି ଖାଇ ଦେଇକିରି ଯିବି। ଆଉ ଏମିତି ସଂଘର୍ଷ କରିବାକୁ ପଡ଼େ। ଯେଉଁମାନେ କୁହନ୍ତି ନାଇଁ କିଛି କରୁନ, ସହଜରେ ତୁମର କ୍ୟାରିୟର ସକ୍ସେସ୍ ହେଇଗଲା, ସେମାନେ ବି ଏମିତି ସହଜ ବାଟକୁ ଆପଣେଇ ନିଅନ୍ତୁ, ଆଉ ସେମାନଙ୍କର ମଧ୍ୟ କ୍ୟାରିୟର ହେଇଯିବ। ଏଇଟା ହେଉଛି ଆମ ସୋସାଇଟିର ବାସ୍ତବତା, ରିଆଲିଟି। ଏଥିରେ କିଛି ଫେକ୍ ନଥାଏ। ଅସୁବିଧା ବେଳେ ତୁମର କେହି ସାଥ ନଥାନ୍ତି, କିନ୍ତୁ ସୁବିଧା ବେଳେ ସମସ୍ତେ ସାଥ ଆସିଯାଆନ୍ତି। ସକ୍ସେସ୍ ପାଇଗଲା ପରେ ସମସ୍ତେ ନିଜର ହେଇଯାଆନ୍ତି, କିନ୍ତୁ ସଂଘର୍ଷ ଟାଇମ୍ରେ ଏକୁଟିଆ ତୁମକୁ ସଂଘର୍ଷ କରିବାକୁ ପଡ଼େ। ଫାଇନାଲି ଭାତଟା ହେଇଗଲା। ମୁଁ ଭିଡ଼ିଓ କରିବାର କାରଣଟା ଏଇଆ ହେଉଛି ଯେ ଯେତେବେଳେ କାଲି ସକାଳେ ଗୋଟେ ସମୟ ଆସିବ, ସେ ସମୟରେ ମୁଁ ଏଇ ଭିଡ଼ିଓଟାକୁ ଅନ୍ୟ ପାଇଁକି ନାହିଁ, ନିଜେ ହଉ, ନିଜେ ଦେଖିବି, ନିଜକୁ ଖୁସି ଲାଗିବ ଯେ ନାଇଁ ଲାଇଫ୍ରେ ମୁଁ ଏତିକି ଷ୍ଟ୍ରଗଲ୍ କରିଛି, ନିଜକୁ ସେତିକି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତେଣୁକରି ଏ ଭିଡ଼ିଓଟା ମୁଁ ବନେଇଛି। ସମସ୍ତଙ୍କ ଲାଇଫ୍ରେ ଯେଉଁମାନେ ଏମିତି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି, ନିଜ ସହିତ ନିଜ ପରିବାର, ସୋସାଇଟିକୁ କିଛି ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଲାଇଫ୍ ଏମିତି ଷ୍ଟ୍ରଗଲିଂ ଅଛି। ଭାତରେ ପିମ୍ପୁଡ଼ି ପଡ଼ିଛି। ପିମ୍ପୁଡ଼ି ମୁଁ ଯେତେ ଧୋଇଲେ ବି ପିମ୍ପୁଡ଼ି ସରୁନାହାନ୍ତି, ପିମ୍ପୁଡ଼ି ସରୁନାହାନ୍ତି। କିନ୍ତୁ ଏଇ ଟାଇମ୍ରେ ଯେଉଁମାନେ, ଯେଉଁ ରିଲେଟିଭ୍ ହୁଅନ୍ତୁ, ସୋସାଇଟି ହୁଅନ୍ତୁ, ଯେଉଁ ଲୋକମାନେ କହିଦିଅନ୍ତି ନାଇଁ ତୁମେ ବହୁତ ଖୁସିରେ ଅଛ, ଶାନ୍ତିରେ ଅଛ, ଚାକିରି କରିଗଲା ପରେ କହିବେ, ଏଇ ଟାଇମ୍ରେ ସେମାନେ ଖାଇ ପିଇକି ଆରାମସେ ଶୋଇଥିବେ,
ସେମାନେ ଏତିକି ଏଇ ପିମ୍ପୁଡ଼ି ପକା ଭାତରୁ ପିମ୍ପୁଡ଼ି ବାଛିକିରି ଖାଉଥିବେ। ମୋ ପାଖରେ ବର୍ତ୍ତମାନ ସମୟ ନାହିଁ। ଏ 5 ମିନିଟ୍ ମୁଁ ପିମ୍ପୁଡ଼ି ବାଛିଦେବି, କିନ୍ତୁ 1.5 ଘଣ୍ଟା ରୋଷେଇ କରିବାକୁ ମୋ ପାଖରେ ସମୟ ନାହିଁ। ତ ଏମିତି ସଂଘର୍ଷ କରିକିରି ଜୀବନରେ ଉଠିବାକୁ ପଡ଼େ। ଗୋଟେ ସ୍ପେଶାଲି ଗୋଟେ ଆସ୍ପିରାଣ୍ଟସ୍ ପାଠ ପଢ଼ୁଥିବା ପିଲା, ତା ସହିତ ଜବ୍ କରୁଥିବା ପିଲାକୁ, ଜବ୍ କରିକିରି ପାଠ ପଢ଼ିକିରି ନିଜ ଘର ପରିବାରର ଖୁସି ଦେଖୁଥିବା ପିଲାକୁ ଏମିତି କଷ୍ଟ କରିବାକୁ ପଡ଼େ। ତୁମେ ଏକା କେତେ କଷ୍ଟ କରୁଛ ସେଇଟା କେହି ବୁଝନ୍ତିନି, କିନ୍ତୁ ଅନ୍ୟମାନଙ୍କର ସ୍ୱାର୍ଥ, ଅନ୍ୟମାନଙ୍କର ଚାହିଁବା ଅନୁସାରେ ତୁମେ କାର୍ଯ୍ୟ ନ କରିପାରିଲେ ତୁମକୁ ଦୋଷ ଦେଇଦେବା ପାଇଁକି ସମସ୍ତେ ବାହାରିଯିବେ, କିନ୍ତୁ ତୁମ ସଂଘର୍ଷ କଷ୍ଟ କେହି ଦେଖିବେନି। ଏଇଟା ହେଉଛି ଆଜିକା ଦୁନିଆର ପୁରା ପିଓର ରିଆଲିଟି। ଧୋଇଦେଲି, ତଥାପି ତା ଦେହରେ ପିମ୍ପୁଡ଼ି ଅଛି। ଆଉ ଏଇଟା ଗୋଟେ ଆମ୍ବଟା ଗୋଟେ ପଡ଼ିଯାଇଥିଲା, ଗୋଟେ ଗଛ ସାଇଡ଼୍ରେ ଗୋଟେ ଗଛ ଥିଲା ପଡ଼ିଥିଲା। ରୋଷେଇ କରିବାକୁ ଏତେ ଟାଇମ୍ ନାହିଁ। ଭାତ ଆମ୍ବ ଖାଇ ଦେଇକିରି ଚାଲୁ ଆମେ ପରୀକ୍ଷା ଦେବାକୁ। ତ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରନ୍ତି, କିନ୍ତୁ ତାଙ୍କ ଷ୍ଟ୍ରଗଲ୍ର ମୂଲ୍ୟକୁ କେହି ବୁଝନ୍ତିନି। ଓନ୍ଲି ଫ୍ୟାମିଲି ରିଲେଟିଭ୍ ସୋସାଇଟିରେ ସେମାନଙ୍କୁ ଦୋଷ ଦେଇ ଦିଆଯାଏ। ସେମାନେ ସକ୍ସେସ୍ ପାଇବା ପରେ ସମସ୍ତେ କହିଦିଅନ୍ତି ପଇସା ଦେଲୁନି, ଏଇଟା କଲୁନି, ସେଇଟା କଲୁନି, କିନ୍ତୁ ସେ କେତେ କଷ୍ଟ କରୁଥାଏ ସେ ହିଁ ଜାଣିଥାଏ। କେବଳ ଏଇ ଖାଇବା କ୍ଷେତ୍ରରେ ନୁହଁ, ପଇସାଟେ ରୋଜଗାର କରିବା ପରେ ମଧ୍ୟ ତାକୁ ବହୁତ କିଛି ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ବହୁତ କିଛି ଖର୍ଚ୍ଚ, ବହୁତ କିଛି ଆବଶ୍ୟକତା ପରିପୂରଣ କରିବାକୁ ପଡ଼େ, ଯେଉଁଟାକି ବାଧ୍ୟତାମୂଳକ ଥାଏ। କିନ୍ତୁ ସେଇଟା କେହି ବୁଝନ୍ତିନି। କେବଳ ଖାଲି ଦୁନିଆ ସମାଜ ଦୋଷ ଦେବା ହିଁ ଶିଖେ, କିନ୍ତୁ ସାଥ ଦେବା ଶିଖେନି।